ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା। କବାଟରେ ଚାଲି ଯାଇଥିବା ମଣିଷକୁ ବାଟକୁ ଆଣି ହୁଏ, ହେଲେ ବଦଳି ଯାଇଥିବା ମଣିଷକୁ ନୁହେଁ। ମଣିଷ ମଣିଷର ଭୁଲ ସୁଧାରି ଦିଏ ନାହିଁ, ବରଂ ସେହି ଭୁଲକୁ ଧରି ଝଗଡ଼ା ଆରମ୍ଭ କରେ। ଆଜି ଯାହାର ଭେଲ୍ୟୁ ଏବେ ତୁମ ପାଖରେ ନାହିଁ, କାଲି ହୁଏତ ତାର ସବୁଠାରୁ ବେଶୀ ଆବଶ୍ୟକତା ପଡ଼ିପାରେ। ମନେ ରଖନ୍ତୁ, ସମୟ କିଛି ବି କରିପାରେ। ତୀର୍ଥ ଧନ ଭ୍ରମଣ କରୁଥା, ଶେଷ ତୀର୍ଥ ତୋର ମଶାଣି ଭୂଇଁ। ଯେତେ ହୋମ ଯଜ୍ଞ ସମାଧି ଜାଳୁଥା, ନିଜେ ଜଳିବୁ ଜଳିଲେ ଜୁଇ। ମର ମର ବୋଲି କେତେ ତୁ ହଉଛୁ, ଏଠି କିଛି ନୁହେଁ ତୋର। ଧନ ଜନ ସମ୍ମାନ କାହା ପାଇଁ ତୁ ସଞ୍ଚୁଛୁ, ସଂସାର ନିଶ୍ୱାସ ବି ନୁହେଁ ନିଜର। ଯେତେ ବଳବାନ ହୁଅନା କାହିଁକି, ଗୋଟିଏ ରୋଗ ଧରାଶାୟୀ କରିଦିଏ। ଯେତେ ଧନବାନ ହୁଅନା କାହିଁକି, ସମୟ ହିଁ ଭିକାରୀ କରିଦିଏ। ଆଶାନୁରୂପକ ଫଳ ନ ମିଳିଲେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟ ସହିତ ଅଧିକ ସଫଳ ପାଇବା ପାଇଁ ପ୍ରଯତ୍ନ ଜାରି ରଖିବା ଉଚିତ। ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହିତ କରାଯାଇ ପାରେ ନାହିଁ। ପଇସା 2 ଦିନ କାମରେ ଲାଗିବ, କିନ୍ତୁ ସମ୍ପର୍କ ସାରା ଜୀବନ କାମରେ ଲାଗିବ। କେବେ କାହାର ଗରିବ ଅବସ୍ଥାକୁ ଦେଖି ସମ୍ପର୍କ ଭାଙ୍ଗିବ ନାହିଁ, କାରଣ ଗରିବ ପାଖକୁ ଯେଉଁ ସମ୍ମାନ ମିଳିଥାଏ, ତାହା କେବେ ଜଣେ ଧନୀ ପାଖରୁ ମିଳି ନଥାଏ। ଭଗବାନ ଆଉ ମଣିଷ ମଧ୍ୟରେ ପାର୍ଥକ୍ୟ ଏତିକି ଯେ, ଭଗବାନ ମଣିଷକୁ ଚିହ୍ନିବା ଭୁଲ କରନ୍ତି ନାହିଁ, ହେଲେ ମଣିଷ ମଣିଷକୁ ଚିହ୍ନିବା ସବୁବେଳେ ଭୁଲ କରିଥାଏ। ଜୀବନରେ କାହାର କ୍ଷତି କରିବା ପୂର୍ବରୁ ଥରେ ଭାବି ନିଅନ୍ତୁ। ଆଜି ଆପଣ ଯାହାର ଯେତିକି କ୍ଷତି କରୁଛନ୍ତି, କେହି ଦିନେ ଆପଣଙ୍କ ଏହାଠାରୁ ଅଧିକ କ୍ଷତି କରିପାରେ। ଭୁଲ ସବୁବେଳେ ଭୁଲ ହୋଇଥାଏ, ତାହା ନିଜର ହେଉ ବା ଅନ୍ୟର। କିନ୍ତୁ ଏ ଦୁନିଆରେ ସ୍ୱାର୍ଥପର ମଣିଷ ନିଜର ଭୁଲ ହେଲେ ଲୁଚାଏ, ଅନ୍ୟର ଭୁଲକୁ ଧରି ବସେ। ମୃତ୍ୟୁ ଶରୀର ପାଖରେ କରାଯାଉଥିବା ପ୍ରଶଂସା ଏବଂ ଆଘାତ ଦେଇସାରିବା ପରେ ମଗାଯାଇଥିବା ଭୁଲ କେବଳ ମନକୁ ବୁଝାଇଥାଏ, କିନ୍ତୁ ଏସବୁର ମୂଲ୍ୟ ହିଁ ନଥାଏ। ପ୍ରଶଂସା ତୁମେ ଯେତେ ଇଚ୍ଛା କର, କିନ୍ତୁ ଅପମାନ ଭାବିଚିନ୍ତି କର, କାରଣ ଅପମାନ ହେଉଛି ସେହି ରଣ, ଯାହା ସୁଯୋଗ ପାଇଲେ ସବୁଯାକ ସୁଧ ମୂଳ ସହ ଫେରାଇ ଦିଏ।